ଜଗନ୍ନାଥଙ୍କର ଆଗ ବ୍ୟବସ୍ଥାଟା ସୁରକ୍ଷାଟା ଜରୁରୀ ନା ସାଜସଜ୍ଜାଟା ଜରୁରୀ? ଏଇଟା ସରକାରଙ୍କର ମୋର ଓପନ୍ ଚ୍ୟାଲେଞ୍ଜ, ଓପନ୍ କୋଶ୍ଚିନ୍। କ'ଣ ସିଏ କରୁଛନ୍ତି ଜଗନ୍ନାଥଙ୍କୁ ନେଇକି? ଏଇ ଯେଉଁ ଅର୍ପଣ ରଥ ବୁଲାଉଛନ୍ତି, ଜଗନ୍ନାଥଙ୍କୁ ଭିକାରୀ ସଜାଉଛନ୍ତି ସମଗ୍ର ସମାଜରେ, ସିଏ ହେଉଛନ୍ତି ରାଜରାଜେଶ୍ୱର। ସିଏ ଭିକ ମାଗୁଛନ୍ତି, ଗୁଆ ଚାଉଳ ମାଗୁଛନ୍ତି। କ'ଣ ନା ପାଇଖିନା ପ୍ରତିଷ୍ଠା ହେବ ଜଗନ୍ନାଥଙ୍କ ଆଗରେ? ଏଗୁଡ଼ା କି କାମ? ଜଗନ୍ନାଥଙ୍କ ଆଗରେ ପାଇଖିନା ପ୍ରତିଷ୍ଠା ହେବ? ନବୀନ ପଟ୍ଟନାୟକ ସେସବୁ ଏହା କରେଇଲା ଏତିକି ଦିନ ଶାସନ କରି ଜଗନ୍ନାଥଙ୍କ ପାଇଁ ପାଇଖିନା? ସେଠି ପରା ହଗିଦେଲେ କି ରକ୍ତ ଟିକେ ପଡ଼ିଗଲେ ବର୍ତ୍ତମାନ ଭୋଗ ପୋତା ହେବ, ମଣ ଭୋଗ ପୋତା ହେଇଯାଏ। ରୋଷେଇ ସରିଲା ପରେ ପୁଣି ଆଉଥରେ ରୋଷମ ହେଇ ଦୁନିଆ କାମ ହୁଏ। ପାଇଖିନା କ'ଣ ସେ ଏରିଆରେ? କରିଡର କ'ଣ? ସେ କ'ଣ ଟୁରିଜିମ୍ ପ୍ଲେସ୍? ସିଏ ହେଉଛି ବଡ଼ ଦେଉଳ। ଆମର ଆତ୍ମା ହେଉଛି ସିଏ। ଅର୍ପଣ ରଥରେ ଜଗନ୍ନାଥଙ୍କର ତ ଗୋଟେ ଫଟୋ ନାହିଁ, ସିଏ ଗୋଟେ ନେଳି ରଙ୍ଗର ବିଜେଡି ପତାକା ଲଗେଇ କ'ଣ ଇଏ ଚାଲିଛି? କ'ଣ ଶାସନ ନାଁରେ ଦୁର୍ନୀତି? ଆଉ ଏହା ତ ଚାଲିଛି। ଆଉ